ସାଙ୍ଗମାନେ ଜାଣିଛନ୍ତି ଆମେ ଯେତେବେଳେ ଟିକେ ବଡ଼ ହୋଇଯାଉ ସବୁ ଫ୍ରିଡ଼ମ୍ ଖୋଜୁ। ଘରେ ଆମେ ଯଦି କିଛି ଖରାପ କାମ କରିଥାଉ କି ଆମ ମନ ଇଚ୍ଛା କାମ କରୁଥାଉ ଘରେ ଯେତେବେଳେ ଆମକୁ ତାକୁ ମନା କରନ୍ତି ଆମେ ତାଙ୍କ ଉପରେ ସବୁ ଚିଡ଼ଚିଡ଼ି ହେଇଥାଉ ନା। କାରଣ ଆମେ ଭାବିଥାଉ ଆମେ ବଡ଼ ହେଇଗଲୁଣୁ, ଆମକୁ ଫ୍ରିଡ଼ମ୍ ଦରକାର। ଘରେ କ'ଣ କହିବେ, ସିଏ କ'ଣ କହିବେ, ଇଏ କ'ଣ କହିବେ, ଆମେ କ'ଣ ଭୁଲ କରୁଛୁ କି? ଆପଣ କେବେ ଗୁଡ଼ି ଉଡ଼େଇଛନ୍ତି? ଗୁଡ଼ି ଉଡ଼େଇଲା ବେଳେ ଗୁଡ଼ି ଉପରେ ଉଡ଼ିଥାଏ, ଡୋର ଆପଣଙ୍କ ପାଖରେ ଥାଏ। ଗୁଡ଼ି ସବୁବେଳେ ଭାବୁଥାଏ ମୋତେ ଯଦି ମୋ ମାଲିକ ସେ ଟଣାଟା ଟିକେ କାଟିଦେବ ମୁଁ ଚନ୍ଦ୍ରପୃଷ୍ଠକୁ ପଳେଇବି। ବିରକ୍ତ ହୁଏ ତା ମାଲିକ ଉପରେ। ଗୁଡ଼ି ଧରୁଥିବ ତା ବିରକ୍ତ ହୁଏ, ମୋତେ ଛାଡ଼ିଦେଲେ ମୁଁ ଚନ୍ଦ୍ରପୃଷ୍ଠକୁ ପଳେଇବି। ଥରେ କଟିଯାଏ, ଆପଣ ଛାଡ଼ି ଦିଅନ୍ତୁ, ଗୁଡ଼ି କିଛି ସମୟ ଉଡ଼ିଲା ପରେ ତଳେ ଆସି ପଡ଼ିବ। ସେମିତି ଆମ ଲାଇଫ୍, ଆମ ଜୀବନ। ଆପଣ ଯଦି ଫ୍ରିଡ଼ମ୍ ଖୋଜୁଛନ୍ତି, ଗୋଟେ ସୂତା ଆମ ଗାର୍ଡ଼ିଆନ୍ ବା ଆମ ଗୁରୁଜନ କି ଗୁରୁଙ୍କ ପାଖରେ ଅଛି। ସେ ଆମକୁ ସବୁବେଳେ ଗୋଟେ ଆକଟରେ ରଖିଛନ୍ତି। ସେ ଆକଟ ଯଦି ଡୋରଟା ଯଦି ଛିଣ୍ଡିଯିବ ନା, ଆମେ ରହିବାନି। ଆମେ ସେମିତି ଗୁଡ଼ି ଭଳିଆ ଉଡ଼ିକିରି କିଛି ସମୟ ଉଡ଼ିବା ତ ଆକାଶରେ ନିଶ୍ଚିନ୍ତ, ତାପରେ କେଉଁଠି ପଡ଼ିବା ତା ନାମ ନିଶାନ କିଛି ବି ରହିବନି। ଜୟ ଜଗନ୍ନାଥ।